ଚରମୁଢ଼ାକୁ ନିଜ ସ୍ୱାମୀର ପରିଚୟ ଦେଇ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହୋଇସାରିଛି ବାପା। तो मिठा कहू तो मिठा चलो है बापा एक कथा सत। अरे तो किसी दिन पूर्व राउड़ी राजार बेचा कोठी तो भौणी को बिक्री कर देलु केमी तो विश्वास जी तो विश्वास करो बापा मौसमी गोटे दर बुढ़ा को बाहरी निज स्वामी परिचय दे ଆଉ ସେ ବେଶିଆ କୁଠି ଦେଇ ଜଣେ ଆସି ତାକୁ ଉଦ୍ଧାର କରି ନେଇଛି ବାପା। ନା ମୁଁ ତୋ କଥାରେ ବଶୀଭୂତ ହେଇପାରିବିନି, ମୁଁ ମୋ ମୌସୁମୀଙ୍କୁ ଭୁଲ ବୁଝିପାରିବିନି। ମୋ ପିଲାଟି ଦିନରୁ ମୋ ମୌସୁମୀଙ୍କୁ ମୁଁ ବେଶ ଭଲ ଭାବେ ଜାଣିଛି। ଆଉ ମୁଁ ମୋ ମାପ କାଠିରେ ତାକୁ ମାପି ସାରିଛି। ଚନ୍ଦ୍ରରେ କଳଙ୍କ ଥାଇପାରେ ହେଲେ ମୋ ଝିଅ ଦେହର ଟିକେ ହେଲେ ବି କଳଙ୍କ ନାହିଁ। ଏଇ ନିଶ୍ଚୟ ଛାଇ ତଳେ କିଛି ରହସ୍ୟ ଲୁଚି ରହିଛି। ସତର ଆଲୁଅକୁ ଖୋଲିବା ପାଇଁ ମୁଁ ଆସିଛି। ଯଦି ମୋ ପୁଅ ଯଦି କିଛି ଭୁଲ କରିଛି ମୁଁ ଆପଣଙ୍କୁ କ୍ଷମା ମାଗୁଛି। କ୍ଷମା ଏ ଯଦିଆ କ୍ଷମା ଆଉ ଦୟାର ପାତ୍ର ନୁହେଁ, ଏଇଟା ହଉଛି ମୋର ଶେଷ ଚେତାବନୀ। ଭଲରେ ଭଲରେ ମୋ ମା ହାତରେ ଟଙ୍କା ଦେଇଦିଅ, ତାହେଲେ ଦେଖୁଛ ଏ ଡାହାଣ ହାତରେ ଭୁଜାଲିକୁ ପୁରା ଗଣ୍ଡିର ମୁଣ୍ଡଟା ଅଲଗା କରିଦେବି। ଏ ଯଦିଆ ମୁଁ ତମଠୁ ସେମିତି ଟଙ୍କା ଆଣିନି, ଆଉ ମୁଁ ତମ ପାଖରେ ମୋ ଭଉଣୀକୁ ବିକ୍ରି କରିବି, ତାପରେ ଏଥିରେ ମୋର ଦୋଷ କ'ଣ? ମୋ ଭଉଣୀ ରାତାରାତି ଗୋଟେ ଟଙ୍କା ସହିତ ଫେରାର ହେଇଛି, ତା ଟଙ୍କା ନେଇ ଆସିକି କହୁଛୁ ମୋ ଏମିତି ଆଣିବି, ଆଉ ମୁଁ କ'ଣ କରିବି? ସେଥିରେ ମୋର ଦୋଷ ରହିଲା କ'ଣ? ସେଇ ଦୋଷ ତୋର ବେ। ଏ ମୋ ଝିଅ ଏବେ ଚିହ୍ନି ପାରିଲୁ ତ, ଏ ସମାଜର ମଣିଷକୁ ତୁ ଚିହ୍ନି ପାରିଲୁ ତ, ଏଇ ଅମଣିଷ ପଶୁମାନଙ୍କ ପାଖରେ ତୋ ଭଉଣୀକୁ ବିକ୍ରି କରି ରାତାରାତି ଯୋଉ ବଡ଼ଲୋକ ହବାର ସ୍ୱପ୍ନ ଦେଖୁଥିଲୁ, ତାର ପରିଣାମ ଏଇୟା। ଆରେ ହେ ଏବେ ଏବେ ବି ସମୟ ଅଛି, ତୁ ସୁଧୁରି ଯାରେ, ସର୍ବନାଶକୁ ତୁ ନିମନ୍ତ୍ରଣ କରେ ନା। କଥାରେ ଅଛି ପରା, ଦୁର୍ବଳ ସଙ୍ଗେ କଲେ ବାସ ନିଶ୍ଚେ ଘଟିବ ସର୍ବନାଶ। ଆରେ ତୁ ଜମାରୁ ଡେରି କରନା, ତାଙ୍କ ଟଙ୍କା ତାକୁ ଫେରେଇଦେ। ହେଲେ ମୁଁ ଏତେ ଟଙ୍କା ଏବେ ଆଣିବି କହୁଥିବୁ ବାପା। ଆରେ ହେ
मो सागरे मते गुटा मेडिकल गु नै चाल मु सेति बडे गुटा किडनी बिक्री करि देबे और से टंका आनी तू ताकू देई दोबो ससरे तमे मो पाए तमे जीवन दबा को बसिचो तमकु एते मारिची एते गाली करिची ता परे भी तमे मते किछि भी कहिनो मते क्षमा करि दियो बापा क्षमा कर बापा बापा सबु दिने बापा गोटे बापा निज पु को गोटे जन्म दे था कहीं जानु से बोला मुहरे निया टिके दब अरे तू कौन चाहु मुझे वंचित हो जाए नहीं बापा नहीं तुम पाई मु ते कष्ट दबा को चाहूनी बापा मो भूल पाई मु प्रायश्चित करती बापा मत क्षमा कर दि तुमर ये इमोशनल ड्रामा देखापी मत समय ना दीदा दीदा को मो टा दब कि नहीं बाबू तुम्हें टे अपेक्षा कर तु ये था जाऊँगी टा नहीं आसवि मुझे आसुची घर दस्तावेज मो पु आप आनी टा ठार दाम बेस बिक्री कर तमें तुम टा सुझी मो पु कहीं अरे अरे मो मर्ज कहीं अरे ए मर्चो मर्चो अरे ए मर्चो अरे अरे ए मर्चो तोर कौन हला रे अरे तोर देह सारा इतने रक्त कहीं रे अरे वो कोता को अरे तो पापा डकुची रे अरे वो अरे वो कितने ऐसा रखी थी वो बोला परे तो कंदरे वो सारी कोजी भी हेले तू कौन कलु बोते बोते अथा बटर चली चली गलु क्या शेष तुम पुओटा को मारिदेलु
ମୁଁ ଟିକକ ପୂର୍ବରୁ କହିଗଲି ନା, ମୁଁ ତ ଟଙ୍କା ନେଇ ଆସୁଛି, ହେଲେ ତୁ କଣ କଲୁ ମୋ ପୁଅଟାକୁ? ତୁ ମରିଲୁ, ତୁ ମୋ ବଂଶ ବୁଡ଼େଇ ଦେଲୁ ରେ। ଆରେ ଆରେ ତୁ ମୋତେ କାହିଁକି ବଞ୍ଚେଇ ରଖିଛୁ ଆଉ? ଆରେ ମୋତେ ବି ମାରି ଦେ। ଆରେ ମାର ମାର ମୋତେ କାହିଁକି ଅଟକି ଗଲୁ? ଆରେ ମାରୁନୁ କାହିଁକି ତୁ ମାରିତେ? ଆଜିଠୁ ତୁ ମୋ ବଂଶ ବୁଡ଼େଇ ଦେଲୁ। ଆରେ ତୁ ତୁ ଏ ପରିବାରର ସ୍ନେହଶ୍ରଦ୍ଧା ପାଇବୁ କୋଉଠୁ? ତୁ ଏ ବନ୍ଧନର ମୂଲ୍ୟ ବୁଝିବୁ କେମିତି? ତୁ ଆଗରୁ କେତେ ପରିବାର ନଷ୍ଟ କରିଥିବୁ? ତୁ କୋଉ ଭଉଣୀଠୁ ଭାଇ କି ଅଲଗା କରିଥିବୁ? ସ୍ୱାମୀ ଠାରୁ ସ୍ତ୍ରୀ କି ଅଲଗା କରିଥିବୁ? ଭାଇ କି ଭଉଣୀ ଠାରୁ ଅଲଗା କରିଥିବୁ? ସେ କଥା କିଏ ଜାଣେ? ସେମାନେ କିନ୍ତୁ ବାଡ଼ ଭୟରେ କିଛି କହନ୍ତିନି ସିନା। ହେଲେ ଦିନ ଆସିବ, ତୁ ସେଇ ଆଖି ଲୁହରେ ଚଳି ପଡ଼ି ପାଉଁଶ ହେଇଯିବୁ। ଏଠି ଗୁଣ୍ଡା ମାନେ ବୁଢା କେବେ ହେବେନି କି ହେଇ ନାହାନ୍ତି। ସମସ୍ତଙ୍କର ଅଧା ବୟସରେ ଜୀବନ ଯିବ, ଆଉ ତୋର ବି ଅକାଳ ମୃତ୍ୟୁ ହବ। ତୁ ହେଉଛୁ ଗୋଟାଏ ଦସ୍ୟୁ ରତ୍ନାଙ୍କର, ତୁ ଗୋଟାଏ ଚଣ୍ଡା ଛକ। ଆଜି ମୁଁ ଚଣ୍ଡା ଛକରୁ ଧର୍ମାଶୋକ ପାଲଟିବି, ଦସ୍ୟୁ ରତ୍ନାଙ୍କର ପାଲଟିବି, ମୁଁ ଦଶରତ୍ନାଙ୍କର ବାଲ୍ମୀକି ହେବି। ଆଉ ଭଲ ପାଇବା ବନ୍ଧନରେ ମୁଁ ସମସ୍ତଙ୍କୁ ବାନ୍ଧି ଦେବି। ମାନେ ତୁ ଜୀବନର ପୃଷ୍ଠ, ମୋ ଜୀବନର ପୃଷ୍ଠକୁ ମୁଁ ଲେଉଟେଇ ଦେଲି। ମୁଁ ଯେବେ ଛୋଟ ଥିଲି, ବାପା ବୋଉ କୁଆଡ଼େ ବୁଲୁଛନ୍ତି, ଚାଲି ହଜିଗଲେ ସେମାନେ। ମୁଁ ବଞ୍ଚିବାକୁ ଯାଇ ଫୁଟପାତ୍ର ଗୋଟେ ପାରାଗାମ କରିଗଲି, ଗୋଟେ ଅମଣିତ ପାଲଟିଗଲି। ଲୋକଙ୍କର ଅଇଟା ପତ୍ରରୁ କୁକୁରଙ୍କ ମେଳରେ ଖାଇ ନିଜର ଭୋକକୁ ମୁଁ ମେଣ୍ଟଉଥିଲି। ରାସ୍ତା କଡ଼ର ଗଛ ଛାଇରେ ମୁଁ କେତେ ରାତି ଶୋଇଛି, ବାପା ମାଙ୍କର ସ୍ନେହ ମମତାକୁ ପାଇବା ପାଇଁ। ମନଟା ଯେତେବେଳେ ଡହଳ ବିକଳ ହୁଏ, ସେତେବେଳେ ମୁଁ ଆଖିର ଲୁହକୁ ଅଟରେ ପିଇ ଛାତିକି କୋହ କରି ପଥର କରି ମୁଁ କେତେ ସହି ଯାଇଥିଲି, କେତେ ରାତି ଯେ ମୁଁ ଉଜାଗର କଟେଇଛି, କେତେ ଦିନ ମୁଁ ଉପାସରେ କାଟିଛି, ତାର ହିସାବ ନାହିଁ। ହେଲେ ରାଉଳି ରେଖା ମୋତେ ଆଶ୍ରୟ ଦେଲା, ମୋ ହାତରେ କଲମ ବଦଳରେ ମୋତେ ବୁଝାଲି ଧରେଇଲା, ଆଉ ସେଇ ବୁଝାଲି ଧରି ମୁଁ ଅମଣିଷ ପାଲଟିଗଲି। କରିଚାଲିଲି ମୁଁ ଜଘନ୍ୟ ଅପରାଧ, ମୋଠି ଷ୍ଟାଣ୍ଡ ବାଜିଗଲା ମୁଁ ଗୋଟେ ପାପୀ।
ବାଧିଛୁ ଯେତେବେଳେ ମୁଁ ପ୍ରାୟର ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ମୁଁ ଯେତେବେଳେ ଭଲ ମଣିଷ ହେବାକୁ ଚାହୁଁଛି, ମୋ ଦେହର ପାପକୁ କଳୁଷକୁ କିଏ ଧୋଇଦେବ? କିଏ? ମୁଁ ଧୋଇଦେବି। ଜୀବନର ସବୁତକ ପାପ ମୁଁ ଗଙ୍ଗା ଜଳରେ ଧୋଇଦେବି। ତୋତେ କଳସ ମୁକ୍ତ କରିବି। ଆରେ ଆରେ ଆ ଓ ସେଠି, ଆରେ ଆ ପରା କହିଲି। Thank you।